ପାଠପଢ଼ା ନାଁରେ ଚାଲିଛି କାଠ ବେପାର। ସ୍କୁଲ ପରିସରରୁ କଟା ଚାଲିଛି ମୂଲ୍ୟବାନ ଶାଗୁଆନ କାଠ। ସ୍କୁଲ କର୍ତ୍ତୃପକ୍ଷ ଓ ବନ ବିଭାଗର ମିଲି ଭଗତରେ ଲୁଟ, ବଳି ପଡ଼ୁଛି ଶହ ଶହ ବୃକ୍ଷ। ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ବୃକ୍ଷ ହିଁ ଜୀବନ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା ଭଳି ଦିଆଯାଉଛି ନାରା। କିନ୍ତୁ ସ୍କୁଲ ପରିସରରୁ ଗଛ କାଟି ଚାଲାଣ ହେଉଥିଲେ ବି ମୁହଁ ଖୋଲୁନି ବନ ବିଭାଗ। ନୟାଗଡ଼ ଦଶପଲ୍ଲା ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ଆସିଛି ଏଭଳି ଚିତ୍ର। ପାଠପଢ଼ା ନାଁରେ ଏବେ ସ୍କୁଲରେ ଚାଲିଛି ମୂଲ୍ୟବାନ କାଠ ବେପାର। ସ୍କୁଲ ପରିସରରେ ଶହେରୁ ଅଧିକ ମୂଲ୍ୟବାନ ଗଛ ଥିବାବେଳେ ଏହାକୁ କାଟି ଚାଲାଣ କରାଯାଉଛି, ଯାହାର ଭିଜୁଆଲ ଅର୍ଗସ କ୍ୟାମେରାରେ କଏଦ ହୋଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଓ କିଛି ବନ କର୍ମଚାରୀଙ୍କ ମିଲି ଭଗତରେ କାଠ ବେପାର ଚାଲିଥିବା ଅଭିଯୋଗ ହୋଇଛି। ସେପଟେ ବିଦ୍ୟାଳୟ ଚପରାସୀ ମହେନ୍ଦ୍ର ଜାନିଙ୍କ ଗାଈ ଗୁହାଳରୁ ପଟା ଜବତ ହୋଇଥିଲେ ବି ମୁହଁ ଖୋଲୁନାହାନ୍ତି ବନ ଅଧିକାରୀ। ଆମର କଲେଜର ଯେଉଁ କ୍ୟାମ୍ପସ ଭିତରେ ଯେଉଁ ସବୁ ଶାଗୁଆନ ଗଛ ଗୁଡ଼େ ଥିଲା, ସେ ଶାଗୁଆନ ଗଛ ଗୁଡ଼ାକୁ ବର୍ତ୍ତମାନ ଯିଏ କଲେଜରେ ପ୍ରିନ୍ସିପାଲ ଦାୟିତ୍ୱ ଅଛନ୍ତି ରାଧାମୋହନ କର୍ମୀ, ତାଙ୍କ ଜ୍ଞାତସାରେ ସେଗୁଡ଼ାକ ସିଏ କାଟିଛନ୍ତି ଏବଂ ସେଇଟା 7 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ଭିତରେ 2-3ଟା ପର୍ଯ୍ୟାୟରେ ସେ ପଟା ଏବଂ ଅନ୍ୟାନ୍ୟ ସାଇଜ୍ ମଧ୍ୟ ସେ ନିଜେ ତାଙ୍କ ତତ୍ତ୍ୱାବଧାନରେ କାଟିଛନ୍ତି ଏବଂ କାଟିକି ସେ ତାକୁ ବାହାରକୁ ଚାଲାଣ କରିଛନ୍ତି ନିଜେ। ଆମର ଯେଉଁ ରେଲୱେ ବାଲା ଯେଉଁ ଗଛ ଗୁଡ଼ା କାଟିଲେ ସେ ଗଛ ଗୁଡ଼ା ଏଣେ ତେଣେ ସବୁ ପଡ଼ିଛି, ଆଉ ଆମେ କିଛି ବି ସଫା କରିଛୁ। କିଛି ଗଛ ଯେଉଁ ଗଣ୍ଡି ଗୁଡ଼ା ଆମେ ଗଦେଇ ଦେଇଛୁ ଲେବର ଲଗେଇକି, ଯେହେତୁ କଲେଜଟା ଅପରିଷ୍କାର ହେଉଥିଲା ପଛପଟା, ଆଉ ସେମିତି ପଟା ଫଟା କିଛି ନାହିଁ। ପ୍ରୋଭିଜନ ବୋଲେ ଆମେ ଯେତେବେଳେ ସାମ୍ସ ଆଡ଼ମିସନ ହୁଏ ଆମେ ସେଇଠି ଗୋଟେ ଅପସନ୍ ଆସେ ହଷ୍ଟେଲ ଅଛି ନା ନାହିଁ, ଆମେ ହଷ୍ଟେଲ ଅପସନ୍ରେ ହଷ୍ଟେଲଟା ରଖିଛୁ ଏଇଠେ। ତାପରେ ଆମର ସବ୍ କଲେକ୍ଟର ଯେତେବେଳେ ଲଗ୍ନଜିତ ରହୁଥିଲେ, ଆମେ ସାର୍ଙ୍କଠୁ ରେଜୁଲ୍ୟୁସନ୍ କରିକି ପରମିସନ୍ ଆଣିକି ହଷ୍ଟେଲ ଆରମ୍ଭ କରିଛୁ। କାହିଁକି ଯେ ଯେହେତୁ ଇଣ୍ଟେରିୟରରେ ପିଲାଗୁଡ଼ାକ 22 ପଲ୍ଲୀ ଅଭୟାରଣ୍ୟରୁ ଡେଲି ଯିବା ଆସିବା କରନ୍ତି, ସେମାନଙ୍କର ଅନୁରୋଧ କ୍ରମେ ଆମେ ତାଙ୍କୁ ହଷ୍ଟେଲରେ ରଖିଛୁ। ଖାଲି ଏତିକି ନୁହେଁ, ହଷ୍ଟେଲ ନାଁରେ ଛାତ୍ରଛାତ୍ରୀଙ୍କ ଠାରୁ ଟଙ୍କା ଲୁଟୁଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ମଣିନାଗ ବହୁମୁଖୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ହଷ୍ଟେଲରେ ରହି ପଢ଼ିବାକୁ ଅନୁମତି ନଥିବା ବେଳେ ସ୍କୁଲ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କ ଠାରୁ ମୋଟା ଅଙ୍କରେ ଅର୍ଥ ନେଉଥିବା ଅଭିଯୋଗ ହୋଇଛି। ଏନେଇ ଜିଲ୍ଲାପାଳ ଓ ଶିକ୍ଷା ବିଭାଗକୁ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି ପୂର୍ବତନ ପ୍ରଧାନ ଶିକ୍ଷକ, କିନ୍ତୁ ଏଯାଏଁ ହୋଇନି କୌଣସି ଆକ୍ସନ। ହଁ, ସେଇଟା ପିଲାଙ୍କର ଯେଉଁ ବର୍ତ୍ତମାନ ହଷ୍ଟେଲ ବର୍ତ୍ତମାନ ଯେଉଁ ଚାଲିଛି, ସରକାରଙ୍କ ବିନା ଅନୁମତିରେ ବର୍ତ୍ତମାନ କଲେଜରେ ଗୋଟେ ହଷ୍ଟେଲ ଚାଲିଛି, ଯେଉଁଟାକି ପୁଅ ଝିଅମାନେ ଗୋଟିଏ କ୍ୟାମ୍ପସରେ ରହୁଛନ୍ତି। ସେଇ ତାଙ୍କର ରୋଷେଇ ଘରେ ସେଇ ପଟା ଏବଂ ତାଙ୍କର ସାଇଜ୍ ଗୁଡ଼ାକ ସେଠି ସେମାନେ ରଖିଛନ୍ତି ଏବଂ ସେ ସାଇଜ୍ ଗୁଡ଼ାକୁ ତାଙ୍କ ସୁବିଧା ଅନୁସାରେ ସେମାନେ ତାକୁ ବାହାରକୁ ଚାଲାଣ କରୁଛନ୍ତି। ଏଠି ପ୍ରଶ୍ନ, ଗଛ କଟାକୁ କିଏ ଦେଉଛି ପ୍ରଶୟ? ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ କେବେ ହେବ ଆକ୍ସନ? ହଷ୍ଟେଲ ନାଁରେ ଟଙ୍କା ଆଦାୟ ଘଟଣାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ନୟାଗଡ଼ ଦଶପଲ୍ଲାରୁ କୁନାକାନ୍ତ ବେହେରା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।